ପଡ଼ିଆରେ ଚାଲିଛି ନାନା ପ୍ରକାରର ଅଭ୍ୟାସ। ଅଂଶଗ୍ରହଣ କରିଛନ୍ତି ଯୁବକ ଆଉ ଯୁବତୀ। ନାନା ପ୍ରକାର ଶାରୀରିକ ଅଭ୍ୟାସ ପାଇଁ ଏଠାରେ କରାଯାଇଛି ବ୍ୟବସ୍ଥା। ହାତରେ ଟାଇମର ଓ ହ୍ୱିସଲ ନେଇ ପ୍ରଶିକ୍ଷାର୍ଥୀମାନଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଜାତୀୟ ସ୍ତରର କ୍ରୀଡ଼ା ପ୍ରଶିକ୍ଷକ ତଥା କ୍ରୀଡ଼ା ଶିକ୍ଷକ କଲିମ ମହମ୍ମଦ। ବିଗତ 2 ବର୍ଷ ଧରି ଏଠାରେ ଏଭଳି ଦୃଶ୍ୟ ନିୟମିତ ଦେଖିବାକୁ ମିଳୁଛି। ଦୟାନିଧି ମୁଣ୍ଡା ଓ ଅନିତା ମୁଣ୍ଡାଙ୍କ ଭଳି ମାତ୍ର 2 ଜଣ ପ୍ରଶିକ୍ଷାର୍ଥୀଙ୍କଠାରୁ ଏଭଳି ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ଅଧିକ ପିଲାଙ୍କୁ ଏଭଳି ସୁଯୋଗ ଦିଆଯିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଇନଫିନିଟି ଆଥଲେଟିକ୍ ଏକାଡେମୀ ନାମରେ ଏକ ସଂଗଠନ। ଛୋଟିଆ ସ୍ତରରୁ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ସୁବର୍ଣ୍ଣପୁର ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ଯୁବକଙ୍କୁ ସେନା ଓ କ୍ରୀଡ଼ା ପାଇଁ ଯୋଗ୍ୟ କରୁଥିବା କହିଛନ୍ତି ଜିଲ୍ଲା କ୍ରିକେଟ ଆସୋସିଏସନର ଉପସଭାପତି ବି ସତ୍ୟନାରାୟଣ ରାଓ। ଏହି ସଂଗଠନରୁ ପ୍ରଶିକ୍ଷଣ ନେଇ 17 ଜଣ ଯୁବକ ନିକଟରେ ଆର୍ମିର ଶାରୀରିକ ପରୀକ୍ଷାରେ ସଫଳତା ପାଇଥିବା କହିଛନ୍ତି ଅନିତା ମହାନନ୍ଦ। ପହିଲା ଗୋଟେ ଯୋଡ଼େ ରାକ୍ଷୀ ମୁଣ୍ଡା ରାକ୍ଷୀ ଆଉ ମୁଣ୍ଡାକୁ ନେଇକରି ଆମର କଲିମ ଆରମ୍ଭ କରିଥିଲେ, କିନ୍ତୁ ସେଟା ଆଜି ଦିନରେ ସେଟା ବହୁତ କିଛି ଆଗେ ବଢ଼ିଲାନ। ଇନେ ଯେତେ ବି ଛୁଆ ଅଛନ୍, ସୋନପୁର ଛାଡ଼ିକି ସୋନପୁର ବାହାରେ ବି ଛୁଆ ଆସିକିରି ଅଛନ୍, ଆଉ ତାଙ୍କୁ ଆମେ ସବୁ ପ୍ରକାର ଫେସିଲିଟି ଦେଉଛୁ। କିଛି ଛୁଆ ସ୍ପୋର୍ଟସ ଲାଇନ୍ରେ ଅଛନ୍, କିଛି ଛୁଆ ଡିଫେନ୍ସ ଲାଇନ୍ରେ ଅଛନ୍, ଆଉ ଡିଫେନ୍ସ ଲାଇନ୍ରେ ଅଛନ୍ ଏଥିଲାଗି ଇନ୍ ଫ୍ୟୁଚର୍କେ ନେଇକି ସେମାନେ ଆସିଛନ୍। ତାଙ୍କର ଗୋଟେ ଏମିସନ୍ ଅଛେ ଆର୍ ମୋଟୋ ନେଇକି ସେମାନେ ଆଇଛନ୍, ଯେନ୍ଟାକି ଇନଫିନିଟ୍ ସେମାନେ ବେନିଫିଟ୍ ଡେଫିନେଟ୍ଲି ପାଇବେ। ଏଥଲେଟିକ୍ ଆମର ଏଚିଭମେଣ୍ଟ ନ୍ୟାସନାଲ୍ ତକ ବି ଯାଇଛେ, ଆଉ ଏଥର ଆର୍ମି BSF ଯେତେ ବି ସବୁ ଡିଫେନ୍ସର ଅଛେ ସବୁ ପ୍ରିପାରେସନ୍ ଆମର ଚାଲିଛେ ଠିକ୍ସେ। ଆଉ 18 ଆମର ଇନ ପିଲାମାନେ ବି ଏଥର ପାଇଛନ୍, ଯେନ୍ଟାକି ରିଟିନ୍ ତାଙ୍କର ଖାଲି କରବାର ଅଛେ, ଆଉ ଖାଲି ଦୌଡ଼ାଦୌଡ଼ି ଏଟା ସବୁ ନେଇସେ, ବାକି ଆମର ଇଭିନିଂରେ ରିଟିନ୍ କ୍ଲାସ୍ ବି ହେଉଛେ। ଯୁବକମାନେ ସବୁଜ ଓ ଯୁବତୀମାନେ ଲାଲ ରଙ୍ଗର ୟୁନିଫର୍ମ ପିନ୍ଧି ଓହ୍ଲାଇଛନ୍ତି ପଡ଼ିଆକୁ। ପଡ଼ିଆରେ ଦେଖିବାକୁ ମିଳିଛି ପ୍ରଶିକ୍ଷାର୍ଥୀମାନଙ୍କ ଉତ୍ସାହ। ରନିଂ, ସାଇକେଲିଂ ଓ ଟାୟାରକୁ ଟାଣି ଟାଣି ଦୌଡ଼ିବାର ଅଭ୍ୟାସ ଜାରି ରହିଛି। ଦୌଡ଼ି ସାହାଯ୍ୟରେ ଆରୋହଣ ଓ ଅବତରଣ ସାଙ୍ଗକୁ ହଡଲ୍ସ ବାର୍ ଆଉ ଉଠାଣି ଗଡ଼ାଣି ରାସ୍ତାରେ ଦୌଡ଼ ଅଭ୍ୟାସ ସେମାନଙ୍କୁ ସମସ୍ତ ପ୍ରକାର କ୍ରୀଡ଼ା ଓ କଠିନ ସେନା ପ୍ରଶିକ୍ଷଣରେ ସହାୟତା କରିପାରିବ ବୋଲି କହିଛନ୍ତି କୋଚ୍ କଲିମ ଅହମ୍ମଦ। ତାଙ୍କର କହିବା କଥା ହେଲା ଏଠାରୁ ଭବିଷ୍ୟତରେ ସ୍ୱର୍ଣ୍ଣପଦକ ବିଜେତା ସୃଷ୍ଟିର ଲକ୍ଷ୍ୟ ତାଙ୍କର ରହିଛି। ଦୟାନିଧି ମୁଣ୍ଡା ଏଠାରୁ ତାଲିମ ନେଇ ଜାତୀୟ ସ୍ତରରେ ସୁନାମ ପାଇଥିବା କହିଛନ୍ତି। ସ୍ନିଗ୍ଧାମୟୀ ପ୍ରଧାନ କହିଛନ୍ତି, ମୋର ଜାତୀୟ ସ୍ତରରେ ଖେଳିବାର ଅଛି ଓ ଭବିଷ୍ୟତର ଚାକିରି ଆଶା ନେଇ ମୁଁ ଏଠାକୁ ଆସିଛି। ମୋତେ ସାର୍ ବହୁତ ସାହାଯ୍ୟ କରୁଛନ୍ତି, ଏଠାରେ ପୋଷାକ, ଖାଦ୍ୟପେୟ ଓ ତାଲିମ ମାଗଣାରେ ମିଳୁଛି। ନ୍ୟାସନାଲ୍ ଲେଭେଲ୍ ତକ ଯେନ୍ତାକି ମୁଇଁ ଏମ୍ ରଖିଛେଁ, ପିଲା 5ଟା ଯେନ୍ତା ପାଇବେ ଏଚିଭମେଣ୍ଟ ହେବେ, ଗୋଲ୍ଡ ମେଡ଼ାଲ୍ ଆମର ପାଇବାର ଉଦ୍ଦେଶ୍ୟ ଅଛି। ଏହାଦେକା ନ୍ୟାସନାଲ୍ ଲେଭେଲ୍ ତକ ଯାଇଛନ୍, ଜୁନିୟର୍ ନ୍ୟାସନାଲ୍ ଯାଇଛନ୍, ଷ୍ଟେଟ୍ ଲେଭେଲ୍ରେ ଗଲା ଥର ଆମେ ପାଇଛୁ 15 ମେଡ଼ାଲ୍। 2019 ମୁଇଁ ଷ୍ଟେଟ୍ ଲେଭେଲ୍ ମେଡ଼ାଲ୍ ରଖିଥିଲି 2000 ମିଟର, 6:40 ରେକର୍ଡ଼ ମାରିଥିଲି, ଆଉ ତିରୁପତିରେ ହେଇଥିବା ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନ୍ୟାସନାଲ୍ ମିଟ୍ରେ ମଧ୍ୟ ମୁଇଁ ପାର୍ଟିସିପେଟ୍ କରିଥିଲି, ସେ 4ଥ୍ ପୋଜିସନ୍ରେ ଆଇଥିଲି। ମୁଇଁ ଇନଫିନିଟି ଏକାଡେମୀରେ ପ୍ରାକ୍ଟିସ୍ କରି ଆଉ ନ୍ୟାସନାଲ୍ରେ କେମିତି ମେଡ଼ାଲ୍ ଲଗାମି ସେଟା ଜାରି ରହିଛି। ଇନ ଯେନ୍ ସାର୍ ମାନେ ଅଛନ୍ ବହୁତ ଆମକୁ ହେଲ୍ପ କରୁଛନ୍, ଆମର କଲିମ ସାର୍ ଯେନ୍ ଅଛନ୍ ଆମକୁ ସବୁବେଳେ ମୋଟିଭେଟ୍ କରୁଛନ୍ କି ଇଟା କର। ଆମେ ତ ଡିଫେନ୍ସ ଲାଇନ୍ରେ ଆସିଛୁଁ, ଯେହେତୁ ଆମେ ଖେଳୁଛୁ, ବାହାରେ ଖେଳିମୁ, ନ୍ୟାସନାଲ୍ ଖେଳିବାର ଅଛେ, ଦାମାନେ ଖେଳୁଛନ୍, ବନିମାନେ ଖେଳୁଛନ୍, ଆମେ ତ ଜବ୍ ଲାଗି ହିଁ ଆସିଛୁ। ମଣିଷ ତିଆରି କରୁଛି ସୁବର୍ଣ୍ଣପୁର ଜିଲ୍ଲାର ଇନଫିନିଟି ଆଥଲେଟିକ୍ ଏକାଡେମୀ ମାଗଣାରେ କ୍ରୀଡ଼ା ଶିକ୍ଷା ଦେଇ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିପାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପିଲା ଜାତୀୟ ସ୍ତରରେ ଲାଭବାନ ହୋଇଥିବା ବେଳେ କିଛି ଚାକିରି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇଛନ୍ତି, ତେବେ ସରକାରୀ ସହାୟତା ଏମାନଙ୍କ ପାଇଁ ଆବଶ୍ୟକ ପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।